ଫସଲର ହାତ ଦେଇ କାହିଁକି ବସୁଛ? ଏ ବର୍ଷ ଦାନା ଫସଲ ରୋଗ ପୋକ ଖାଇଦେଲେ ବୋଲି ଭଲ ଲାଗୁନି। ଏଇ ବର୍ଷ ବାଇଗଣ ଗଛ ଭଲ ହୋଇଥିଲା ଯେ ବାଇଗଣ ବି ଜଣେ ଜଣେକି ମରିଗଲା। ଧାନ ତ ଯାହା ଗଲାଗଲା, ଏଇଥର ବାଇଗଣ ଅଲଗା ହେଇଛି ସେଇଟା ଦେଖ। ଯାହା ତ ଗଲାଗଲା, ଏମିତି ମୁଣ୍ଡରେ ହାତ ଦେଇ ବସିଲେ କ'ଣ ଲାଭ ହେବ? ହଉ ରୋଷେଇ କରୁଛ, ମୁଁ ବାଇଗଣ ବାଡ଼ି ପଟେ ମୁଁ ବୁଲିବି। କ'ଣ କରୁଛ? ବାଇଗଣର କାଣ୍ଡବିନ୍ଧା ପୋକ ଲାଗିଛି ତ, ସେଥିପାଇଁ କାଟି ଦେଉଛି। ଟିଙ୍କା ଭାଇ କେମିତି ଜାଣିଲ ଯେ କାଣ୍ଡବିନ୍ଧା ବୋଲି? ମୋ ବିଲରେ ବି ମାନେ ଗଛ ଝାଣି ଝାଣି ମରିଯାଉଛି। ମୁଁ ବାଇଗଣ ଚାଷ ବିଷୟରେ କେନ୍ଦୁଝର କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇଥିଲି। କାଣ୍ଡବିନ୍ଧା ପୋକ ହେଉଛି ବାଇଗଣର ମୁଖ୍ୟ ପୋକ। ବାଇଗଣ ଚାଷ ହେଉଥିବା ସବୁ ଜାଗାରେ ଏଇ କାଣ୍ଡବିନ୍ଧା ପୋକ ଲାଗେ। ଟିଙ୍କା ଭାଇ ମୋ ବାଇଗଣ ବାଡ଼ିରେ କାଣ୍ଡବିନ୍ଧା ଲାଗିଛି କି? ଆସ ଟିକେ ଦେଖି ଆସିବା। ଓହୋ, ଚାଲ ଯିବା ଦେଖି ଆସିବା। ତୋ ବିଲରୁ ବି ଏଗୁଡ଼ା ସବୁ କାଣ୍ଡବିନ୍ଧା ପୋକ ଲାଗିଛି, ତାହେଲେ କ'ଣ କରିବା ଭାଇ? ଏ କାଣ୍ଡବିନ୍ଧା ପୋକଟି ଗଛର କଣିଆ ଡାଳକୁ କଣା କରିକି ତା ଦେହରେ ସଡ଼ଙ୍ଗ କରିଦିଏ, ଯାହାଫଳରେ ଗଛର ଅଗ ଏବଂ କଣିଆ ଡାଳ ସବୁ ଝାଉଁଳି ପଡ଼େ। ଅବସ୍ଥାରେ ଏହି ପୋକର ଶୁକଟି ଫଳର ଡେମ୍ଫ ତଳେ କଣା କରିକି ପଶେ ଏବଂ ତା ଭିତରେ ରହି ମୁଁ ମଳତ୍ୟାଗ କରେ, ଏବଂ ଯାହାଫଳରେ ବାଇଗଣଟି ଖାଇ ହୁଏ ନାହିଁ। ବେଳେବେଳେ ଏହି ପୋକର ଶୁକ ଦ୍ୱାରା ପତ୍ର କଢ଼ ଫୁଲ ଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୋଇଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, କାଣ୍ଡବିନ୍ଧା ପୋକ ବାଇଗଣ ଫସଲରେ ଲାଗିଲେ ଚିହ୍ନିବା କେମିତି? ଉତ୍ତର, ସୁସ୍ଥ ଓ କଅଁଳିଆ ଅଗଡ଼ାଳ ଝାଉଁଳି ପଡ଼ିବା ଦେଖିଲେ ଜାଣିବା। ଟିଙ୍କା ଭାଇ ଏଇ ଏଇ ପୋକ ଲାଗିଲେ କେମିତି ବଞ୍ଚାଇବା? ଆକ୍ରାନ୍ତ ଡାଳ ଆଉ ଫଳକୁ କାଟିକି ପୋତିଦେବା କିମ୍ବା ପୋଡ଼ିକି ନଷ୍ଟ କରିଦେବା ଉଚିତ। ଅଣ୍ଡ୍ରାପୋଡ଼ିକୁ ନିୟନ୍ତ୍ରଣ କରିବାକୁ ହେଲେ ଏକର ପ୍ରତି 10-15 ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିବା ଉଚିତ। ଯଦି ଜୋରସୋରରେ ପୋକ ଲାଗିଥିବେ କିସ କରିବା? ଯଦି 20 ଗଛ ମଧ୍ୟରୁ ଗୋଟେ କିମ୍ବା ତାଠୁ ଅଧିକ ଗଛରେ ପୋକ ଲାଗିଥାଏ ତାହେଲେ 5 ml ନିମ୍ବ ତେଲ 1 L ପାଣିରେ ବୋଳି 10-15 ଅନ୍ତରରେ ସ୍ପ୍ରେ କରିବା ଉଚିତ। ଆପଣମାନଙ୍କ ପାଇଁ ପ୍ରଶ୍ନ, ବାଇଗଣ ଫସଲରେ କାଣ୍ଡବିନ୍ଧା ପୋକକୁ କିପରି ପରିଚାଳନା କରିବ? ଉତ୍ତର, 1, ଆକ୍ରାନ୍ତ ଡାଳ ଓ ଫଳକୁ କାଟି ଶୁକଟିକୁ ନଷ୍ଟ କରିଦେବା ଉଚିତ। 2, ଅଣ୍ଡିରା ପୋକକୁ ନିୟନ୍ତ୍ରଣ କରିବାକୁ ଏକର ପ୍ରତି 10-15 ସଙ୍ଗ ଆକର୍ଷକ ଯନ୍ତା ବସାଇବା ଦରକାର। 3, 20 ଗଛ ମଧ୍ୟରୁ ଯଦି ଗୋଟିଏ ଗଛ କିମ୍ବା ତା'ଠାରୁ ଅଧିକ ଗଛରେ ପୋକ ଲାଗିଥାଏ ତାହେଲେ ଲିମ୍ବ ତେଲ 5 ml 1 L ପାଣିରେ ଗୋଳାଇ 10-15 ଅନ୍ତରରେ ସିଞ୍ଚନ କରିବା ଦରକାର। ଟିଙ୍କା ଭାଇ କୀଟନାଶକ ଔଷଧ କିଛି ନାହିଁ କି? ହଁ ଅଛି, ଏଥିପାଇଁ କ୍ଲୋରୋଫାଇରିଫସ୍ ଓ ସାଇପ୍ରୋମେଥ୍ରିନ୍କୁ 1 L ପାଣିରେ 2 ml ଏକତ୍ର ମିଶାଇ 10-15 ଅନ୍ତରରେ ସ୍ପ୍ରେ କରିବା, କିମ୍ବା ଲାମ୍ଡା ସାଇ ହାଲିଥ୍ରିନ୍ 1 ml 1 L ପାଣିରେ ଗୋଳେଇ ସ୍ପ୍ରେ କରିବା। ଆଉ ଗୋଟେ ଭଲ ଔଷଧ ଅଛି ଟ୍ରାଇଜୋଫସ୍, 2 ml 1 L ପାଣିରେ ଗୋଳେଇ 10-15 ଅନ୍ତରରେ ସ୍ପ୍ରେ କଲେ ଏଇ କାଣ୍ଡବିନ୍ଧା ପୋକ ସବୁ ନଷ୍ଟ ହୋଇଯିବ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଏହି ପୋକକୁ ନିୟନ୍ତ୍ରଣ କରିବାକୁ କେଉଁ ରାସାୟନିକ ଔଷଧ ବ୍ୟବହାର କରିବା ଦରକାର? ଉତ୍ତର, କ୍ଲୋରୋପାଇରିଫସ୍ ଓ ସାଇପରମେଥ୍ରିନ୍ ମିଶ୍ରିତ କୀଟନାଶକ 2 ml କିମ୍ବା ଲାମ୍ବଡ଼ା ସାଇହାଲେଥ୍ରିନ୍ 1 ml କିମ୍ବା ଟ୍ରାଇଜୋଫସ୍ 2 ml 1 L ପାଣିରେ ଗୋଳାଇ 10-15 ଅନ୍ତରରେ ସିଞ୍ଚନ କରିବା ଦରକାର। ହଉ ହଉ ଟିଙ୍କା ଭାଇ, ତୁମ ପାଖରୁ ବହୁତ କଥା ମୁଁ ଶିଖିଲି, ଧନ୍ୟବାଦ।